ଇନଷ୍ଟାଣ୍ଟ 3 ସେକେଣ୍ଡରେ ଇଏ ପୁରା କଫି ରେଡ଼ି ହେଇଯିବ। ଦେଖନ୍ତୁ ଏ ଟାଇପ୍ର କପ୍ ନେବେ, ଜଷ୍ଟ ତଳେ ରଖିବେ। ମନେକର କଫି ଦରକାର ତ କଫି ପ୍ରେସ୍ କରିବେ, ଟି ଦରକାର ତ ଟି ପ୍ରେସ୍ କରିବେ। ଯଦି ଆପଣ ସୁପ୍ ଫୁପ୍ ଫ୍ଲେଭର ପକେଇ ଦିଏ ତ ଏଇଟା ପ୍ରେସ୍ କଲେ ସୁପ୍ ବି ବାହାରି ପାରିବ। ଦେଖନ୍ତୁ କୋଉ ଟାଇପ୍ର ବାହାରିବ। ମନେକର ଟି ଦରକାର ତ ଟି ପ୍ରେସ୍ କରିବେ, ସେ 3 ସେକେଣ୍ଡରେ ପୁରା ରେଡି କରିକି କଫି ଆପଣଙ୍କୁ ଦେଇଦବ। ଆପଣ କଷ୍ଟମର କି ନିଜେ ବି ପିଇ ପାରିବେ। ଦେଖନ୍ତୁ ଏ ଟାଇପ୍ର ଏ ମେସିନ୍ ଚଲେଇବା ପୁରା ସହଜ, ଖାଲି ଫ୍ଲେଭର ଭର୍ତ୍ତି କଲେ ଏଥିରେ ପ୍ଲଗ ଦେଲେ ଲେଡିଜ ବି ଚଲେଇ ପାରିବେ, ଛୋଟ ପିଲା ବି ଚଲେଇ ପାରିବେ। ଜଷ୍ଟ ଖାଲି ସୁଇଚ୍ ପ୍ରେସ୍ କରିବାର ଅଛି, ଆଉ କିଛି ନାହିଁ। ପୁରା ସହଜ, ପୁରା ହାଇଜେନିକ। ଏଇଟା ଯଦି ଆପଣ ନିଜର ଚା ଦୋକାନରେ ଲଗାଉଛନ୍ତି ତ ଏଥିରେ ଚା କିଣିବାକୁ ପଡ଼ିବନି, କ୍ଷୀର କିଣିବାକୁ ପଡ଼ିବନି, ପ୍ଲସ୍ ଗ୍ୟାସ୍ ବି ଦରକାର ନାହିଁ। ଜଷ୍ଟ ଖାଲି ଆକୁ କରେଣ୍ଟ ଦେଲେ, ଫ୍ଲେଭର ପକେଇଲେ, ସୁଇଚ୍ ଚିପିଲେ ତ ଇଏ ରେଡି ହେଇଯିବ। 20 ଲିଟର ଏ ଟାଇପ୍ର ଜାର୍ ମିଳୁଛି, ଏପଟେ ଅଜାଡ଼ି ଦେଲେ ସେ ଅଟୋମେଟିକ ଏପଟେ ଥଣ୍ଡା ପାଣି, ନର୍ମାଲ ପାଣି, ଗରମ ପାଣି ବି କାଢି ପାରିବେ। ପ୍ଲସ୍ ଆର 2 in 1 ଟା ବି ଅଛି, ଏଟା ବି ସେଇ ଟାଇପ୍ର କାମ କରିପାରିବେ। ଇଏ ଯେମିତି କାମ କରିପାରିବେ ଇଏ ସେମିତି କାମ କରିପାରିବେ। ପ୍ଲସ୍ ଆ ପାଖରେ ଆହୁରି କ'ଣ ଗୋଟେ ପ୍ଲସ୍ ପଏଣ୍ଟ ଅଛି ନା, ଆର ଗୋଟେ ମିନି ଫ୍ରିଜ୍ ବି ଅଛି। ଏଠି ଆପଣ ଥଣ୍ଡା, କୋଲ୍ଡ ଡ୍ରିଙ୍କ, ପାଣି ବୋଟଲ ସବୁ ଏଥିରେ ରଖିପାରିବେ। ପ୍ଲସ୍ ଇଏ 2 in 1 ଟା, ଇଏ ପାଣି ବି ଦବ ପ୍ଲସ୍ ଇଏ ଫ୍ରିଜ୍ ବି ଅଛି। ଆର ଏପଟେ କଫି ମେସିନ୍ ଅଛି, ଏପଟେ ୱାଟର ଡିସ୍ପେନ୍ସର ଅଛି। ଆର ୱାରେଣ୍ଟି 1 year ରହୁଛି, ଆର ୱାରେଣ୍ଟି 1 year ଅଛି। ଆଗକୁ ଆମର ବାଜାଜ ଫାଇନାନ୍ସ ବି ଅଛି, ତ ଆପଣ ଜିରୋ ଫାଇନାନ୍ସରେ ବି ଆକୁ ନେଇପାରିବେ। ଜୟ ଜଗନ୍ନାଥ। ଆମ ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଆମ ଅଫିସ୍ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲଚପଡ଼ା କାଳୀ ମନ୍ଦିର ପାଖରେ। ଦେଖନ୍ତୁ ଆମ ପାଖରେ ଆଜି କ'ଣ ଅଛି। ଇଏ ଅଛି ଅଟୋମେଟିକ୍ କଫି ମେସିନ୍। ଆର ବହୁତ ସାରା ଭେରାଇଟି ଅଛି। ଏଇଟା ଦେଖୁଛନ୍ତି, ଏଇଟା ଦେଖିପାରିବେ। ଏଇଟା 2 line ଟା, ଏଥିରେ 2ଟା ଫ୍ଲେଭର ବାହାରି ପାରିବ। ଏଇଟା ଦେଖନ୍ତୁ, ଏଇଟା 3 line ଟା, ଏଥିରେ 3ଟା ଫ୍ଲେଭର କାଢି ପାରିବେ। ଏଇଟା ଦେଖନ୍ତୁ 4 line ଟା, ଏଥିରେ 4ଟା ଫ୍ଲେଭର କାଢି ପାରିବେ। ଏଇଟା ଦେଖନ୍ତୁ ଆମର 7 line ଟା, ଏଥିରେ 7ଟା ଫ୍ଲେଭର କାଢି ପାରିବେ। ଫ୍ଲେଭର କ'ଣ କ'ଣ ଏଇଟା ଦେଖନ୍ତୁ। ଚା କାଢି ପାରିବେ, କଫି କାଢି ପାରିବେ, ଲେମନ ଟି କାଢି ପାରିବେ, ଜିଞ୍ଜର ବାଲା ଫ୍ଲେଭର କାଢି ପାରିବେ, ସୁପ୍ ବି କରିପାରିବେ। କ୍ଷୀର ବି 2 ପ୍ରକାର ଅଛି, ମିଲ୍କ। ଏଇଟା ଗୋଟେ ସ୍ପେଶିଆଲ କଫିଟା ଅଛି। ତାପରେ ଆମର ସୁଗାର ଫ୍ରି କଫି ବି ଅଛି। ଏଟାକୁ ଚାହିଁଲେ ଆପଣ ଡାଇବେଟିସ୍ ପେସେଣ୍ଟ ମାନଙ୍କୁ ମଧ୍ୟ ଦେଇପାରିବେ। ଏଥିରେ କ'ଣ ଦେଖନ୍ତୁ, ଏ ଟାଇପ୍ର ତାର ଜାର୍ ରହୁଛି। ଫ୍ଲେଭରଟା ଖାଲି ଏଥିରେ ପକେଇ ଦେଲା ପରେ ଏ ଟାଇପ୍ର ପାଣି ଯାଉଛି, 20 ଲିଟର ପାଣି ଏପଟେ ଉଲ୍ଟେଇ ଦେଲେ ସେ ଅଟୋମେଟିକ ଆକୁ କରେଣ୍ଟ ଦେଇଦେଲେ। କରେଣ୍ଟ ଦେଇଦେଲା ପରେ ଏଠି ଯାହା ସୁଇଚ୍ ଅଛି, ମନେକର ଟି ଦରକାର ତ ଟି ପ୍ରେସ୍ କରି, କଫି ଦରକାର ତ କଫି ପ୍ରେସ୍ କରି। ଆର କରେଣ୍ଟ କନଜମ୍ପସନ୍ ବି ବେଶୀ କିଛି ନାହିଁ। ପର ଡେ ପୁରା ଲଗେଇଲେ ଇଏ 2 ୟୁନିଟ୍ ଆକା ଆସିବ। ଏଇଟା ଆପଣ ଅଫିସରେ ହଉ, ଆପଣ ସୁନା ଦୋକାନରେ ହଉ, ଶାଢ଼ୀ ଦୋକାନରେ ହଉ, ସବୁଥିରେ ଲଗେଇ ପାରିବେ। ଏଇ ମେସିନରେ ଆମର ଖାଲି କଫି, ଟି ହଉନି, ଏଥିରେ ସୁପ୍ ବି ହଉଛି। ପ୍ଲସ୍ 10ରୁ 15ଟା ଫ୍ଲେଭର ଅଲଗା ଅଲଗା ଭେରାଇଟି ଆପଣ କାଢି ପାରିବେ। ଏଇ ମେସିନକୁ ଆପଣ ଅଫିସ, ଦୋକାନ ଆଉ ନିଜର କଫି ସପ୍ରେ ବି ଲଗେଇ ପାରିବେ। ଦୋକାନରେ ଲଗେଇଲେ କ'ଣ ଫାଇଦା ନା, ଆପଣ ଯୋଉ କଷ୍ଟମର ଆସୁଛନ୍ତି ତାଙ୍କୁ ବି ଦେଇପାରିବେ। ଏଇଟା ଖାଲି ଜଷ୍ଟ ସାଇଡରେ ରଖିଥିବେ। କୋଉ ଟାଇପ୍ର ଜାଗା କେତିକି ନେଉଛି ଦେଖନ୍ତୁ। ଫୁଟେ ଜାଗାରେ ଇଏ ପୁରା ରହିଯିବ। ବେଶୀ ବି ଜାଗାକୁ ଦରକାର ନାହିଁ। ଦେଖନ୍ତୁ ଇଏ ଆମର ଡେମୋ ପିସ୍ଟା ଲାଗିଛି। ଜଷ୍ଟ ସେ ଫ୍ରିଜ୍ ସାଇଜର, ଏତିକି ସାଇଜରେ ଇଏ ପୁରା ମେସିନଟା ରହିଯାଉଛି। ଏଇଟା ଦେଖନ୍ତୁ, ଏଇଠି ଫ୍ଲେଭର ଯାହା ଫିଲ୍ କରିବେ। ଏବେ ଯୋଉ ଫ୍ଲେଭର ପ୍ୟାକେଟ ଯାହା ଦେଖିଲେ, ଫ୍ଲେଭର ଯାହା ଏପଟେ ଫିଲ୍ କଲା ପରେ ଏପଟେ 20 ଲିଟର ଯୋଉ ଜାର୍ ପାଣି ମିଳୁଛି, ଏଇଟା ଦେଖନ୍ତୁ। ଏ ଟାଇପ୍ର ଜାର୍ ପାଣି ପୁରା ଫୁଲ୍ ଥିବ। ଏପଟେ ଓଜାଡ଼ି ଦେଲେ ସେ ଅଟୋମେଟିକ ଏପଟା ଗୋଟେ 2-3 ମିନିଟ୍ ଲାଗୁଛି ଇଏ ରେଡି ହେବା ପାଇଁ। ତାପରେ ଇନଷ୍ଟାଣ୍ଟ 3 ସେକେଣ୍ଡରେ ଇଏ ପୁରା କଫି ରେଡି ହେଇଯିବ। ଦେଖନ୍ତୁ ଏ ଟାଇପ୍ର କପ୍ ନେବେ, ଜଷ୍ଟ ତଳେ ରଖିବେ। ମନେକର କଫି ଦରକାର ତ କଫି ପ୍ରେସ୍ କରିବେ, ଟି ଦରକାର ତ ଟି ପ୍ରେସ୍ କରିବେ। ଯଦି ଆପଣ ସୁପ୍ ଫୁପ୍ ଫ୍ଲେଭର ପକେଇ ଦିଏ ତ ଏଇଟା ପ୍ରେସ୍ କଲେ ସୁପ୍ ବି ବାହାରି ପାରିବ। ଦେଖନ୍ତୁ କୋଉ ଟାଇପ୍ର ବାହାରିବ। ମନେକର ଟି ଦରକାର ତ ଟି ପ୍ରେସ୍ କରିବେ, ସେ 3 ସେକେଣ୍ଡରେ ପୁରା ରେଡି କରିକି କଫି ଆପଣଙ୍କୁ ଦେଇଦବ। ଆପଣ କଷ୍ଟମର କି ନିଜେ ବି ପିଇ ପାରିବେ। ଦେଖନ୍ତୁ ଏ ଟାଇପ୍ର ସେ କଫି ବନେଇ ଦେଇଦବ। ଏ ମେସିନ୍ ଚଲେଇବା ପୁରା ସହଜ, ଖାଲି ଫ୍ଲେଭର ଭର୍ତ୍ତି କଲେ ଏଥିରେ ପ୍ଲଗ ଦେଲେ। ଆଉ ଏଇଟା ଲେଡିଜ ବି ଚଲେଇ ପାରିବେ, ଛୋଟ ପିଲା ବି ଚଲେଇ ପାରିବେ। ଜଷ୍ଟ ଖାଲି ସୁଇଚ୍ ପ୍ରେସ୍ କରିବାର ଅଛି, ଆଉ କିଛି ନାହିଁ। ପୁରା ସହଜ, ପୁରା ହାଇଜେନିକ। ଏଇଟା ଯଦି ଆପଣ ନିଜର ଚା ଦୋକାନରେ ଲଗାଉଛନ୍ତି ତ ଏଥିରେ ଚା କିଣିବାକୁ ପଡ଼ିବନି, କ୍ଷୀର କିଣିବାକୁ ପଡ଼ିବନି, ପ୍ଲସ୍ ଗ୍ୟାସ୍ ବି ଦରକାର ନାହିଁ। ଜଷ୍ଟ ଖାଲି ଆକୁ କରେଣ୍ଟ ଦେଲେ, ଫ୍ଲେଭର ପକେଇଲେ, ସୁଇଚ୍ ଚିପିଲେ ତ ଇଏ ରେଡି ହେଇଯିବ। ଆର ପ୍ରଫିଟ୍ ମାର୍ଜିନ ବି ବହୁତ ବଢିଆ ଅଛି। ଆପଣ ଯେତିକି ଖର୍ଚ୍ଚ କରିଥିବେ ସେତିକି ଟଙ୍କା ଆପଣ ପାଇଯିବେ। ଏବେ ତ ଦେଖିଲେ ଆମର କଫି ମେସିନ୍, ଆହୁରି ଆମର ବହୁତ ସାରା ମେସିନ୍ ଅଛି। ଦେଖନ୍ତୁ ଏ ଟାଇପ୍ର ପାଣି ମେସିନ୍ ବି ଅଛି। ଏଟା ହେଉଛି ୱାଟର ଡିସ୍ପେନ୍ସର। ଏଥିରେ ଖାଲି 20 ଲିଟର ଏ ଟାଇପ୍ର ଜାର୍ ମିଳୁଛି। ଏପଟେ ଅଜାଡ଼ି ଦେଲେ ସେ ଅଟୋମେଟିକ ଏପଟେ ଥଣ୍ଡା ପାଣି, ନର୍ମାଲ ପାଣି, ଗରମ ପାଣି ବି କାଢି ପାରିବେ। ପ୍ଲସ୍ ଆର 2 in 1 ଟା ବି ଅଛି। ଏଟା ବି ସେଇ ଟାଇପ୍ର କାମ କରିପାରିବେ। ଇଏ ଯେମିତି କାମ କରିପାରିବେ ଇଏ ସେମିତି କାମ କରିପାରିବେ। ପ୍ଲସ୍ ଆ ପାଖରେ ଆହୁରି କ'ଣ ଗୋଟେ ପ୍ଲସ୍ ପଏଣ୍ଟ ଅଛି ନା, ଆର ଗୋଟେ ମିନି ଫ୍ରିଜ୍ ବି ଅଛି। ଏଠି ଆପଣ ଥଣ୍ଡା, କୋଲ୍ଡ ଡ୍ରିଙ୍କ, ପାଣି ବୋଟଲ ସବୁ ଏଥିରେ ରଖିପାରିବେ। ପ୍ଲସ୍ ଇଏ 2 in 1 ଟା, ଇଏ ପାଣି ବି ଦବ ପ୍ଲସ୍ ଇଏ ଫ୍ରିଜ୍ ବି ଅଛି। ଆର ଟପ୍ ମଡେଲଟା ବି ଅଛି। ଏ ଟାଇପ୍ର ଆର ଲୁକ୍ ଦେଖନ୍ତୁ। ଆର ଆପଣ ଅଫିସରେ ଲଗେଇଲେ ଆର ଅଫିସର ଲୁକ୍ ବି ବଢିବ। ଏଇଠି ଆପଣ ଗରମ ପାଣି, ନର୍ମାଲ ପାଣି, ଥଣ୍ଡା ପାଣି ବି କାଢି ପାରିବେ। ପ୍ଲସ୍ ଆର ବହୁତ ସାରା ଭେରାଇଟି ଅଛି। ଆପଣଙ୍କୁ ଯୋଉଟା ପସନ୍ଦ ସେଇଟା ନେଇପାରିବେ। ଆମର ଆଗକୁ ଆର ବାଜାଜ ଫାଇନାନ୍ସ ବି ହେଇଯାଉଛି।
ଦୁଇଟା ଯାହାର ମେସିନ୍ ଏପଟେ ଦେଖନ୍ତୁ ଏପଟେ କଫି ମେସିନ୍ ଅଛି ଏପଟେ ୱାଟର ଡିସ୍ପେନ୍ସର ଅଛି ଆର ୱାରେଣ୍ଟି 1 ଇୟର ରହୁଛି ଆର ୱାରେଣ୍ଟି 1 ଇୟର ଅଛି ଆଗକୁ ଆମର ବାଜାଜ ଫାଇନାନ୍ସ ବି ଅଛି ତ ଆପଣ ଜିରୋ ଜିରୋ ଫାଇନାନ୍ସରେ ବି ଆକୁ ନେଇପାରିବେ ଯଦି ଦରକାର ଅଛି ଡିସପ୍ଲେରେ ନମ୍ବର ଦିଆଯାଇଛି କଲ୍ କରି ଆସିପାରିବେ ବୁଝିପାରିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ତାକୁ ସବସ୍କ୍ରାଇବ କରିଦିଅନ୍ତୁ ପ୍ଲସ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଯେହେତୁ କି ଆମର ବହୁତ ସାରା ବିଜନେସ୍ ଅଛି ଜୁସ୍ ମେସିନ୍ ଗ୍ୟାଜେଟ୍ ବିଜନେସ୍ ପ୍ଲସ୍ ଆମର କଫି ବିଜନେସ୍ ପାଣି ବିଜନେସ୍ ଆପଣଙ୍କୁ ଯୋଉଟା ଦରକାର ସେଥିରୁ ନେଇପାରିବେ